ସକାଳୁ ସକାଳୁ ଆଜି ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ତଥାପି ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ଘରକୁ ଆଜି ମୋ ମଉସା ମାଉସୀ ଆସୁଛନ୍ତି। ତାଙ୍କ ପାଇଁ ଏଠି ଲଞ୍ଚ ବନେଇବା ପାଇଁ ମୁଁ ସବୁ ପନିପରିବା କଟାକୁଟି କରିଦେଇକି ଡାଲି ଫାଲି ବସେଇ ଦେଉଛି, ତାକି ମୋତେ ଏକାବେଳେ କରିବା ପାଇଁ ରୋଷେଇ ସୁବିଧା ହେବ। ମଉସା ମାଉସୀ ଆସିକି ପହଞ୍ଚିଗଲେ। ତାଙ୍କ ପାଇଁ ଏଠି ମୁଁ ଜଳଖିଆ ବାଢ଼ି ନେଉଛି। ସେ ସେତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ତ ମୁଁ ଆସିବାରୁ ସେମାନଙ୍କର ଭିଡ଼ିଓ ବନେଇ ପାରିଲିନି। ଏଠି ମୋର ଲଞ୍ଚ ବନଉ ବନଉକା ସେପଟେ ପ୍ରମୋଦ ଡାକୁଛନ୍ତି, "ଝାଡ଼ୁ ନିଅ, ଝାଡ଼ୁ ନିଅ।" ଶୁଣିକି ମୋତେ ବହୁତ ଜୋରେ ହସ ଲାଗିଲା। ତାପରେ ଏଠି ମୋର ଲଞ୍ଚ ସବୁ ରେଡ଼ି। ଭାତ, ସରି, ଭାତ, ଡାଲି, ଛତୁ ତରକାରୀ, ଖଟା, ଏମିତି ବହୁତ ସାରା ଆଇଟମ୍ ବନେଇ ଦେଇଥିଲି। ମାଉସୀ ଯେହେତୁ ଏତେ ଦିନ ପରେ ଆସିଛନ୍ତି, ତ ସେ କହିଲେ, "ଝିଅ ବସ, ମୁଁ ତତେ ଖୁଆଇଦେବି।" ତ ତାଙ୍କ ହାତରୁ ବସିକି ଏଠି ମୁଁ ଖାଇଦେଉଥିଲି। ମୁଁ ଟିକେ ଫୁଲେଇ ହେଉଥିଲି ବସିକି। ଆଉ ସେପଟେ ମୋ ଝିଅ ମୋତେ କମେଡ଼ି କରୁଛି, ଛୋଟ ଛୁଆ ହସିକି ଖାଉଛି। ଖାଇସାରିଲା ପରେ ଆମେ ଏଠି ମଉସା ମାଉସୀ ଆଉ ମୁଁ ବସିକି ଗୋଟେ ଜମାଣିଆ ଖଟି ଚାଲିଛି ଆମର। ସେପଟେ ମୋ ଝିଅ କହୁଛି, "କ'ଣ କଥା ହେଇଯାଉଛ? ମୋତେ କୁହ, ମୋତେ କୁହ।" ଆଉ ଶେଷରେ ଫାଇନାଲି ଆସିଗଲା ବିଦାୟ ଟାଇମ୍, ମାନେ ସେମାନେ ଯିବା ପାଇଁ ବାହାରିଲେ। ଆଉ ମୋତେ ବହୁତ ହି ଦୁଃଖ ଲାଗିଲା। ସେମାନଙ୍କୁ ବାଟେଇ ଦେଇକି ଆସିଲା ବେଳକୁ ଦେଖେ ତ ଦାଣ୍ଡରେ ବସିଛନ୍ତି ମାନେ ଭିକାରୀ। ତାଙ୍କୁ ଦେବା ପାଇଁ ଚାଉଳ ନେଇ ଆସିଲି। ଆଉ ମଉସା ମାଉସୀ ଯାହା ଆଣିଥିଲେ ତାକୁ